ମାନଚିତ୍ର ଅଠାରୁ ଢ ଯାଏ ଶିଖିଥିଲେ ଆସନ୍ତୁ ତାପରେ ଆମେ ଶିଖିବା ମନେ ରଖିଦେଇଛନ୍ତି ତ ଅଠୁ ଢ ଯାଏ এইଠି ଆମର ଆମେ ଆগে ଦିଗ লিখিଦେବା এইଠି ହେଉଛି ଉତ୍ତର এইଠି ହେଉଛି ଦକ୍ଷିଣ এইଠି ହେଉଛି ପୂର୍ବ এইଠି ହେଉଛି ପଶ୍ଚିମ ତାହେଲେ ଆମେ এইଠି লিখিଦେବା ଅନୁକୂଳ ତା ପୂର୍ବକୁ ଟିକେ ଅଛି କ'ଣ କଟକ ତା ପୂର୍ବକୁ ଅଛି ସର୍ଟରେ ଲେଖ ସର୍ଟ ବାସ୍ ସେଠି କେନ୍ଦ୍ରାପଡ଼ା ସର୍ଟ ତାପରେ ଅନୁଗୁଳର ମଝିକୁ ଅଛି ଦକ୍ଷିଣକୁ ଅଛି କନ୍ଧମାଳ ଅନୁଗୁଳର ଉତ୍ତରକୁ ଅଛି କେନ୍ଦୁଝର ତାପରେ ହେଉଛି ଆମର କନ୍ଧମାଳର ପଶ୍ଚିମ ଆଉ ଦକ୍ଷିଣକୁ ଅଛି କଳାହାଣ୍ଡି କଳାହାଣ୍ଡିର ଦକ୍ଷିଣ ଆଉ ପଶ୍ଚିମକୁ ଅଛି କୋରାପୁଟ ତାପରେ ଆମର ଖରେ ହେଉଛି ଖୋର୍ଦ୍ଧା ଆମେ ଏଇଠି ଲେଖିଦେବା ଏଇ କ'ଣ ଦୁଇଟା କ'ଣ ଲେଖିଲ এইଠି ଆମର ନବରଙ୍ଗପୁର ହବ ନା ସେଥିପାଇଁ ମୁଁ କାଟିକି ଏଇଠି ଲେଖିଥିଲି ମନେ ନଥିଲା ନା ଟିକେ ଖୋର୍ଦ୍ଧା ତାପରେ ଖୋର୍ଦ୍ଧା ତଳକୁ ହେଉଛି ଦକ୍ଷିଣକୁ ହେଉଛି ଗଜପତି ତାର ଏଇଠି ହେଉଛି ଗଜପତି ତାପରେ ପରକେଜରେ ଏଇଠି ଲେଖିବା ଆମେ ଜଗତସିଂହପୁର ତାପରେ ଏଇଠି ଛରେ ଝାରସୁଗୁଡ଼ା ତାପରେ ଅନୁଗୁଳ ଆଉ କଟକର ମଝିରେ ହେଉଛି ଢେଙ୍କାନାଳ ଢପରେ ହେଉଛି ଦରେ ଅନୁଗୁଳର ଉତ୍ତରକୁ ଲେଖିଥିବା ଆମେ ଦେବଗଡ଼ ଠିକ୍ ଅଛି ଶୀଘ୍ର ତାପରେ ଆମର ନରେ ଆରମ୍ଭ ହବ ଏଇଠି ହେଉଛି ନବରଙ୍ଗପୁର ତାପରେ ତାର ଉତ୍ତରକୁ ହେଉଛି ନୂଆପଡ଼ା ତାପରେ ଏଇଠି ହେଉଛି ନୟାଗଡ଼ ତାପରେ ଖୋର୍ଦ୍ଧା ତଳକୁ ହେଉଛି ପୁରୀ